ଆସିବାକୁ ଯାଉଛି ଓଡ଼ିଶାକୁ ସବୁଠୁ ବିଗ୍ ବଜେଟ୍ ବାଲା ମୁଭି, ଯାହାର ନାଁ ହେଉଛି ମିଶନ ଓ2, ଓଡ଼ିଶାରେ ଅକ୍ସିଜେନର କାହାଣୀ। ଏହା ଏକ ସତସତିକା ଘଟଣା ଉପରେ ଆଧାରିତ। ଏହି ମୁଭିର ପୋଷ୍ଟର ରିଲିଜ୍ ହୋଇସାରିଛି। ଏହାକୁ ଦେଖିଲେ ଇଚ୍ଛା ଶକ୍ତି ବଢ଼ିଯାଉଛି କି କେବେ ଏହି ମୁଭି ରିଲିଜ୍ ହେବ। ଫିଲ୍ମର ପୋଷ୍ଟର ଦେଖି ବୁଝିପାରିବେ କି ଏହା କେଉଁ ଘଟଣାକୁ ନେଇ ହୋଇଛି। ଆପଣମାନେ ଦେଖିପାରୁଥିବେ, ପୋଷ୍ଟରରେ ଅଛି ଗୋଟିଏ ଏରୋପ୍ଲେନ୍ ବା ବିମାନ, ତା ପଛରେ ଟ୍ୟାଙ୍କର ଯାଉଛି ଅକ୍ସିଜେନ୍ ନେଇ। ତାହେଲେ ବୁଝା ପଡ଼ୁଛି ଯେ ଫିଲ୍ମଟା ହୋଇଛି ଯେଉଁ କରୋନା ଟାଇମ୍ ଅକ୍ସିଜେନ୍ ଯେତେବେଳେ ଦରକାର ହେଲା ସବୁ ରାଜ୍ୟରେ, ଓଡ଼ିଶାରୁ ବାହାରକୁ ଗଲା ଅକ୍ସିଜେନ୍ ଟ୍ୟାଙ୍କରରେ। ଯେପରି ଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ବିହାର, ମଧ୍ୟପ୍ରଦେଶକୁ ଜୀବନ ବାଣ୍ଟିଥିଲା ଓଡ଼ିଶା, ସେହି ଜିନିଷଟା ଏହି ମୁଭିରେ ଦେଖାଯିବ। ସିନେମା ନିର୍ମାଣ କରିବେ ଦମନର ପ୍ରଯୋଜକ ଓ ନିର୍ଦ୍ଦେଶକ ବିଶାଳ ମୌର୍ୟା ଏବଂ ଦେବୀପ୍ରସାଦ ଲେଙ୍କା। ଦମନ ଫିଲ୍ମ ପରି ଚାଞ୍ଚଲ୍ୟ ଖେଳାଇ ଦେବ ମିଶନ ଓ2। ଆପଣମାନେ କ'ଣ ଭାବୁଛନ୍ତି, ଏହି ମୁଭିର ହିରୋ କିଏ ହେଇପାରେ? ଯଦି ଆପଣମାନେ ଜାଣିଛନ୍ତି, କମେଣ୍ଟ କରି ନିଶ୍ଚିତ ଜଣାଇବେ।